ମୁଁ ଯାହାକୁ ମୋର ସିଏ ବୋଲି ଭାବୁଥିଲି ସିଏ ଆଉ ସିଏ ହେଇକି ନାହିଁ। ଆରେ ବର୍ତ୍ତମାନ ସେ ତ ସେଇଆ ହେଇଯାଇଛି ଯୋଉଟା ସେ ହବାକୁ ଚାହୁଁଥିଲା। କଣ ଚାହୁଁଥିଲା ସେ? ହବାକୁ ଆଉ କାହା ମୋ ସହ ଜୀବନ ସାଥୀ ହବାର ସେ ଶପଥ ନଉଥିଲା, ପ୍ରତିଜ୍ଞା କରୁଥିଲା। ମୋ ସହ ଜୀବନ ସାଥୀ ହବାର ସେ ଶପଥ ନଉଥିଲା, ପ୍ରତିଜ୍ଞା କରୁଥିଲା। କିନ୍ତୁ ମନରେ ସ୍ୱପ୍ନ ବୁଣୁଥିଲା ଆଉ କାହାର। ମୋ କାନ୍ଧରେ ମୁଣ୍ଡ ଦେଇ ଶୋଇବା ତାକୁ ଗୋଟେ ଭଲ ଲାଗେ। ମୋ କାନ୍ଧରେ ମୁଣ୍ଡ ଦେଇ ଶୋଇବା ତାକୁ ଗୋଟେ ଭଲ ଲାଗେ ବୋଲି ସେ ମତେ କହେ। ହେଲେ ଏକଥା କହିବା ପୂର୍ବରୁ ସେ ଶୋଇକି ଆସିଥିଲା ସେଜରେ ଆଉ କାହାର। ସେ ଶୋଇକି ଆସିଥିଲା ସେଜରେ ଆଉ କାହାର। ତା ଦେହର ବାସ୍ନା ସବୁବେଳେ ମୁଁ ଦେଇଥିବା ଅଥରରେ ବାସୁଥାଏ। ସେଦିନ ମୋ ପ୍ରିୟା ବାସୁଥିଲା ନିଶ୍ଚିନ୍ତ, କିନ୍ତୁ ଲଗେଇଥିବା ଅତରଟି ଥିଲା ଆଉ କାହାର। ଆରେ ଭାଇ, କଥାରେ ଅଛି ବା, କଥାରେ ଅଛି ଯେତେବେଳେ ନିଜର ପ୍ରେମିକା ଅଧା ରାସ୍ତାରେ ହାତ ଛାଡି ଯିବା କଥା କୁହେ ନା, ସେବେ ତାକୁ ଛାଡ଼ିଦେବ। କାରଣ ସେ ହାତ ଛାଡି ଯିବା କଥା କହିବା ପୂର୍ବରୁ ଧରି ନେଇଥାଏ ହାତ ଆଉ କାହା, ଧରି ନେଇଥାଏ। ମୁଁ ଯାହାକୁ ମୋର ସିଏ ବୋଲି ଭାବୁଥିଲି ସିଏ ଆଉ ସିଏ ହେଇକି। ଆରେ ବର୍ତ୍ତମାନ ସେ ତ ସେଇଆ ହେଇଯାଇଛି ଯୋଉଟା ସେ ହବାକୁ ଚାହୁଁଥିଲା। କଣ ଚାହୁଁଥିଲା ସେ?